ମାଡ଼ି ବସିଛନ୍ତି ସରକାରୀ ବାବୁ। ସତେ ଯେମିତି ବାବୁମାନଙ୍କର ଛାଡ଼ୁନାହିଁ ବାଲେଶ୍ୱର ମୁହଁ। ଦଶରୁ ବାର ବର୍ଷ ଧରି ଗୋଟିଏ ଗୋଟିଏ ସ୍ଥାନରେ ବାବୁମାନେ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ହେଉନାହିଁ ବଦଳି। ଆଉ ସୂଚନା ଅଧିକାର ଆଇନ ବଳରେ ଏହାର ହୋଇଛି ବଡ଼ ଖୁଲାସା। ପଦାରେ ପଡ଼ିଛି ମୋ ସରକାରରେ ଚାଲିଥିବା ପ୍ରିୟାପ୍ରୀତି ତୋଷଣ। ଆଉ ନିୟମକୁ ଫୁ କରି ବାଲେଶ୍ୱରରେ ବଡ଼ ବାବୁଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀ ଯାଏ କେମିତି ଦୀର୍ଘ ଦିନ ହେଲା ଗୋଟିଏ ସ୍ଥାନରେ କାମ କରୁଛନ୍ତି ଏହାର ହୋଇଛି ବଡ଼ ଖୁଲାସା। ଗାଦି ମାଡ଼ି ବସିଛନ୍ତି ସରକାରୀ ବାବୁ, କାହା ସୁରକ୍ଷାରେ ସେମାନେ ଏଠି ଚଳାଇଛନ୍ତି ସେମାନଙ୍କର ସାମ୍ରାଜ୍ୟ? କିଏ ଦେଉଛି ସେମାନଙ୍କୁ ସୁରକ୍ଷା, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନଜର ପକାନ୍ତୁ ଅର୍ଗସ ସାତରେ ଲାଗିଥିବା ଏ ଦସ୍ତାବିଜ ଉପରେ। ସୂଚନା ଅଧିକାର ଆଇନ ବଳରେ ମିଳିଛି ଏହି ତଥ୍ୟ। ଆଉ କେମିତି ଦେଖନ୍ତୁ, ଶହ ଶହ ସରକାରୀ କର୍ମଚାରୀ ଦୀର୍ଘ ଦିନ ହେଲା ଗୋଟିଏ ସ୍ଥାନରେ ରହି ଆସିଛନ୍ତି, ଆଉ ଏଥିରୁ ବାଦ ପଡ଼ିନାହିଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଲୋକଙ୍କ ଅଭିଯୋଗ, ସରକାରୀ ଅଧିକାରୀମାନଙ୍କର ବଦଳି ନ ହେବା ଫଳରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବିଭାଗରେ ଚାଲିଛି ବଡ଼ ଦୁର୍ନୀତି। ମୁଁ ଏଠି ମାଗିଥିଲି, ଏଠି ଯେ କରପ୍ସନ୍ ଚାଲିଛି, ଜଣେ ଜଣେ ଲୋକ ଏ ବାଲେଶ୍ୱର ଟାଉନ୍ ଭିତରେ ରିଟାୟାର୍ଡ଼ କରୁଛନ୍ତି, ଜଏନିଂ ବି କରୁଛନ୍ତି ଏଇଠି, CSO ଅଫିସ୍, ତହସିଲ ଅଫିସ୍, କଲେକ୍ଟରେଟ୍ ଅଫିସ୍, ଏମିତି ହେଇକି ପଇସା ଦେଇକି ରହୁଛନ୍ତି। ଏବଂ ପିଅନ୍ ଗୁଡ଼ାକ ତ 18 ବର୍ଷ, 20 ବର୍ଷ, 30 ବର୍ଷ ରହିଲେ ହିଁ ସେମାନେ ବହୁତ କରପ୍ସନ୍ର ଲିପ୍ତ ଅଛନ୍ତି, ଯେମାନେ ସେଇଥିପାଇଁ ସରକାରଙ୍କ ନିୟମ ଅଛି ଯେ 3 ବର୍ଷ ମ୍ୟାକ୍ସିମମ୍ ରହିବେ, ତା'ପରେ ବଦଳି କରିଯାଇପାରିବ, କିନ୍ତୁ ବଦଳି ହେଉନାହାନ୍ତି, ସେମାନେ ପଇସା ଦେଇକି ରହିଯାଉଛନ୍ତି, ଯାହାଦ୍ୱାରା କରପ୍ସନ୍ ବଢ଼ି ଚାଲିଛି। ଏବେ ଟିକେ ନଜର ପକାନ୍ତୁ ଏହି ତାଲିକା ଉପରେ, ଯେଉଁ ବାବୁମାନଙ୍କର 3 ବର୍ଷ ପୂରଣ ହୋଇଯାଇଛି, ଆଉ ଏବେ ବାବୁମାନେ କେଉଁ କେଉଁ ପଦବୀରେ ବସିଛନ୍ତି, ଆଉ ସେମାନଙ୍କ ସମ୍ପତ୍ତି ତାଲିକାର ହିସାବ ମାଗିଲେ ସରକାର ଦେଉନାହାନ୍ତି ତଥ୍ୟ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଜିଲ୍ଲାପାଳ ବସୁଥିବା କାର୍ଯ୍ୟାଳୟରେ ଥିବା ବିଭିନ୍ନ ବିଭାଗ ରହିଛି। ନିଜାରତ ବିଭାଗରେ ମୁଖ୍ୟ କିରାଣୀଙ୍କ ସମେତ ଜଣେ ବରିଷ୍ଠ କିରାଣୀ, ଜଣେ କନିଷ୍ଠ କିରାଣୀ, ପେନ୍ସନ୍ ବିଭାଗରେ 4ଟି ବରିଷ୍ଠ କିରାଣୀ, ଜେନେରାଲ ବିଭାଗରେ ଜଣେ ବରିଷ୍ଠ କିରାଣୀ, ଜଣେ କନିଷ୍ଠ କିରାଣୀ ଉଲ୍ଲଙ୍ଘନ କରିବା ସହ ଗୋଟିଏ କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ହେବ ରହିଆସିଛନ୍ତି। ସେହିପରି ଜମି ଅଧିଗ୍ରହଣ ବିଭାଗରେ ମୁଖ୍ୟ କିରାଣୀ, ପୁନଃ ଥଇଥାନ ବିଭାଗରେ ମୁଖ୍ୟ କିରାଣୀଙ୍କ ସମେତ ଜଣେ ବରିଷ୍ଠ କିରାଣୀ, ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀଙ୍କ ସମେତ ଜଣେ ବରିଷ୍ଠ କିରାଣୀ ଏହି ନିୟମକୁ ଉଲ୍ଲଙ୍ଘନ କରିଥିବା ସୂଚନା ରହୁଛି। ଅନ୍ୟପଟେ ଜିଲ୍ଲା କ୍ରୀଡ଼ା କାର୍ଯ୍ୟାଳୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ମଧ୍ୟ ଦୀର୍ଘ ଦିନ ହେଲା ରହିଆସୁଛନ୍ତି। ସେହିଭଳି ସେମାନଙ୍କ ଭିତରେ ଆଡିସନାଲ CA, ACA, 5 ସପ୍ଲାଇ ଇନ୍ସପେକ୍ଟର, 2 ARA, 2 AAG, ଜଣେ ଚୌକିଦାର ଅଛନ୍ତି। ତେବେ ଏହାସବୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟକୁ କାହିଁକି ଛାଡ଼ିଯିବାକୁ ତଳଠାରୁ ଉପର ବାବୁମାନେ ମନ ବଳାଉନାହାନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଶାସକ BJD ଦଳର ବିଧାୟକ କହିଛନ୍ତି ଏହାର ଉତ୍ତର ଜିଲ୍ଲାପାଳ ଓ ବିଭାଗୀୟ ମନ୍ତ୍ରୀ ଦେଇପାରିବେ। ଜିଲ୍ଲା ପ୍ରଶାସନରେ ଯେଉଁ ସବୁ ରହିଲେ ଅଫିସର ଏବଂ ବିଭିନ୍ନ ଯୋଜନା ଏବଂ ବିଭିନ୍ନ ବିଭାଗ, 247 ବିଭାଗ ଅଛନ୍ତି, 247 ବିଭାଗରେ କାର୍ଯ୍ୟରତ ଅଧିକାରୀ କର୍ମଚାରୀ, ଏମାନଙ୍କୁ ଡାଳୁଆ ମୂଷା କୁହାଯାଉଛି। ସେମାନେ କ'ଣ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ନେତା ଛତ୍ରଛାୟା ତଳେ ରହି ନିଜର ବଦଳି ହେଲେ, ସରକାର ତାଙ୍କୁ ବଦଳି କଲେ, ଆମ ନିୟମ ଅଛି 6 ବର୍ଷ ନହେଲେ ମ୍ୟାକ୍ସିମମ୍ 3 ବର୍ଷରୁ ଜଣେ ଅଫିସର ବା ଜଣେ କର୍ମଚାରୀର ବଦଳି ହେବ, ସେଗୁଡ଼ା କିଛି ସରକାର ତାଙ୍କୁ କଲେ ମଧ୍ୟ ସେଗୁଡ଼ା କିଛି କାର୍ଯ୍ୟକାରୀ ହେଉନାହିଁ। ବାଲେଶ୍ୱର ସହରକୁ ଯିଏ ଆସୁଛନ୍ତି ସେମାନେ ଦେଖୁଛନ୍ତି ବାଲେଶ୍ୱର ଗୋଟିଏ ସୁହାଣିଆ ସହର, ଯିଏ ବି ଆସୁଛନ୍ତି ସେମାନେ ଦେଖୁଛନ୍ତି ବାଲେଶ୍ୱରଟା ଗୋଟିଏ ସୁହାଣିଆ ସହର, ଆଉ ବିକାଶ ନାଁରେ ଏଠି ଲୁଟିବାର ପ୍ରଥମ ସିଡ଼ି ଚଢ଼ିପାରିବେ ଆଉ ରକ୍ଷା ବି ପାଇପାରିବେ, ତେଣୁ ସେମାନେ ବାଲେଶ୍ୱରକୁ ଆସିଲା ପରେ ଆଉ ଯିବାକୁ ଇଚ୍ଛା କରୁନାହାନ୍ତି। କେମିତି ହେଲା ମୁଁ କେମିତି କହିବି, ସେଟା ସେଥିରେ ଡିପାର୍ଟମେଣ୍ଟ ଅଫିସର ମନ୍ତ୍ରୀ ଅଛନ୍ତି ବୁଝୁଛନ୍ତି ନା ମୋ ସେଥିରେ। ଏଠି ପ୍ରଶ୍ନ, ଜଣେ କର୍ମଚାରୀ ଗୋଟିଏ ସ୍ଥାନରେ ଏକାଧିକ ଦିନ ରହିଲେ ସେ ଦୁର୍ନୀତି କରିବେ କି ନାହିଁ? ଯଦି ସରକାର ସେମାନଙ୍କୁ ଗୋଟିଏ ଜିଲ୍ଲାରେ ଏକାଧିକ ବର୍ଷ ରଖୁଛନ୍ତି ତାହେଲେ କାହିଁକି ଦେଉନାହାନ୍ତି ସେମାନଙ୍କ ସମ୍ପତ୍ତି ତାଲିକା? କି ସରକାରୀ ବାବୁମାନେ ଛାଡ଼ି ପାରୁନାହାନ୍ତି ବାଲେଶ୍ୱର ପ୍ରୀତି, ସରକାରଙ୍କ ବଦଳି ନିର୍ଦ୍ଦେଶକୁ ବାରମ୍ବାର ଏମାନେ ଉଲ୍ଲଘନ କରୁଥିଲେ ବି ସରକାର ଆଖି ବୁଝି ଦେଉଛନ୍ତି। PC ମୋଷ୍ଟ ଟପ୍ର ଧଜିଆ ଉଡ଼ାଉଛନ୍ତି କି ବାବୁମାନେ, ଯେଉଁଥିପାଇଁ ସରକାର ନେଉନାହାନ୍ତି କୌଣସି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ୍।